ପିଲାମାନେ ଆମେ ଆଜି କେତେକ ଯୌଗିକ ଏବଂ ସେଗୁଡ଼ିକର ସଙ୍କେତ ବିଷୟରେ ଜାଣିବା। ତ ଏଠାରେ ମୁଁ ସମସ୍ତ ଗୁଡ଼ିକୁ ଲେଖି ଦେଇଛି। ଯୌଗିକ ଏବଂ ତା'ର ସଙ୍କେତ ଗୁଡ଼ିକୁ ତାକୁ ଆମେ କୋଟି କୋଟି କରି ଜାଣିବା। ଜଳ, ଜଳର ସଙ୍କେତ ହେଉଛି H2O। H2O କହିଲେ ଜଳ ହାଇଡ୍ରୋଜେନ ମଧ୍ୟରେ ଦୁଇଟି ଅଛି। ତାପରେ ଦେଖିବା ଅଙ୍ଗାରକାମ୍ଳ CO2, ଅକ୍ସିଜେନ ଏଠାରେ ଦୁଇଟି ଅଛି। କାର୍ବନ ମୋନକ୍ସାଇଡ CO2, ସଲଫର ଡାଇଅକ୍ସାଇଡ SO2, ଆମୋନିଆ NH3, କ୍ଷାର ସୋଡ଼ା Na2CO3 ଏବଂ H2O, ବେକିଂ ସୋଡ଼ା NaHCO3, ସୋଡ଼ିୟମ ହାଇଡ୍ରକ୍ସାଇଡ NaOH। ଏହାକୁ କହି ଆମେ କସ୍ପିକ୍ ସୋଡ଼ା ମଧ୍ୟ କହିଥାଉ। କ୍ୟାଲସିୟମ କାର୍ବୋନେଟ୍ ବା ଲାଇମ୍ ଷ୍ଟୋନ, ଏହାର ସଙ୍କେତ ହେଲା CaCO3। ତାପରେ ଦେଖିବା ଲାଇମ୍ ୱାଟର ବା ଚୁନ ପାଣି, ଏହାର ସଙ୍କେତ ହେଉଛି CaOH2। ଏହାକୁ ପୁଣି ଆମେ କ୍ୟାଲସିୟମ ହାଇଡ୍ରକ୍ସାଇଡ଼ ମଧ୍ୟ କହିପାରିବା। ତାପରେ ଦେଖିବା ସଲଫ୍ୟୁରିକ ଏସିଡ୍ H2SO4। ତାପରେ ନାଇଟ୍ରିକ ଏସିଡ୍, ଏହାର ସଙ୍କେତ SnO3। ହାଇଡ୍ରୋକ୍ଲୋରିକ ଏସିଡ୍ HCl। ତାପରେ ଦେଖିବା ଗ୍ଲୁକୋଜ, ଏହାର ସଙ୍କେତ ହେଉଛି CH2O6। ଚିନି ବା ସୁକ୍ରୋଜ C12H22O11। ତାପରେ ଦେଖିବା ପୋଟାସିୟମ ହାଇଡ୍ରକ୍ସାଇଡ ବା କସ୍ଟିକ ପୋଟାସ, ଏହାକୁ K2H କୁହାଯାଏ।